ନମସ୍କାର, ସ୍ୱାଗତ କରୁଛି ଆଜିର ଏହି ହେଲ୍ଦି ରେସିପିକୁ। ଆଜି ମୁଁ ବାନାନା ପରାଠା ବନେଇଛି, ଯାହାକୁ ଖାଇବା ପାଇଁ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପରାଠାଟି ବହୁତ ସଫ୍ଟ ଆଉ ତା'ର ସବୁ ଲେୟର୍ ଲେୟର୍ ବି ବାହାରୁଛି। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ଏଠି 2ଟା ବାନାନାର ବ୍ୟବହାର କରିଛି। ବାନାନାକୁ ଭଲ ଭାବେ କ୍ଲିନ୍ କରିନେବେ। ତାପରେ ବାନାନାର ଚୋପାକୁ ବାହାର କରି ତାକୁ ଭଲ ଭାବେ ମାସ୍ କରିନିଅନ୍ତୁ। ଛୋଟ ବାଉଲରେ 2 ବାଉଲ ଅଟା ଚୁନାର ବ୍ୟବହାର କରିଛି। 1 କପ୍ କ୍ଷୀର ନେଇଛି। ପ୍ରଥମେ ଅଳ୍ପ କରି କ୍ଷୀର ଦେଇକି ତାକୁ ଭଲସେ ବାନାନା ସାଥିରେ ମିକ୍ସ କରି ନିଅନ୍ତୁ। ତାପରେ ଯଦି ଆପଣଙ୍କୁ ଲାଗିବ ଟିକେ କ୍ଷୀର ଦରକାର, ତାପରେ ହିଁ ଆପଣ କ୍ଷୀର ଦେବେ ସେଥିରେ। ନଚେତ୍ ଅଟା ଯେଉଁ ଆପଣ ଇଏ କରିବେ, ତା'ର do ବନେଇବେ, ସେଇଟା ବହୁତ ଗୁଡ଼ାଏ ପାଣିଆ ହେଇଯାଇପାରେ। ସେଥିପାଇଁ ଟିକେ ଟିକେ କରିକି କ୍ଷୀର ଦେଇକି ଆପଣମାନେ ତାକୁ ଚକଟିବେ। ଏମିତି ଅଳ୍ପ ଅଳ୍ପ ମିଲ୍କ ଦେଇକି ଅଟାକୁ 10 ମିନିଟ୍ ଯାଏଁ ଚକଟି ଦିଅନ୍ତୁ। ତାପରେ ଆଉ 10 ମିନିଟ୍ କ'ଣ କରିବେ ନା, ତାକୁ କଭର୍ କରିକି ରଖିଦେବେ। ଅଟାକୁ ଏଇଠି ଟିକେ ଧ୍ୟାନ ଦେଇକି ଚକଟିବାକୁ ପଡ଼ିବ, କାରଣ ଯଦି ଅଳ୍ପ ବେଶୀ ମାନେ କ୍ଷୀର ହେଇଯିବ, ବେଶୀ କ୍ଷୀର ହେଇଯିବ ଯଦି, ତାହେଲେ ଅଟା ଚକଟା ପୁରା ପାଣିଆ ହେଇଯିବ। ସେଇଥିପାଇଁ ଆପଣମାନେ ଏଠି ଜାଗ୍ରତ ସାଥିରେ କ୍ଷୀର ଦେବାକୁ ପଡ଼ିବ। ଆଉ ଯେତେବେଳେ ଆପଣଙ୍କୁ ଲାଗୁଥିବ କି ଅଟାଟି ବେଶୀ ମାନେ ଟାଣ ହେଇଯାଇଛି, ଡୋଟି ଭଲସେ ହେଇନି, ତ ସେ ଆକ୍ଚୁଆଲି ସେୟା ନଥାଏ। ତାକୁ କଭର୍ କରିକି 10 ମିନିଟ୍ ପରେ ଯେତେବେଳେ ଆପଣମାନେ ଦେଖିବେ, ଅଟାଟି ବହୁତ ସଫ୍ଟ ଥାଏ ଆଉ ପୂର୍ବ ଅପେକ୍ଷା ବହୁତ ମାନେ ପାଣିଆ ଟିକେ ହେଇଯାଇଥାଏ। ସେଥିପାଇଁ ଆଗରୁ ବେଶୀ ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ଏବେ ଆମ ଅଟା ଚକଟାଟି ହେଇଯାଇଛି। ଏବେ କ'ଣ କରିବା ନା, 10 ମିନିଟ୍ ଯାଏଁ ୟାକୁ କଭର୍ କରିକି ରଖିନେବା। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି ଆମର। ଏବେ ଦେଖନ୍ତୁ, ଅଟାଟି ଆଗ ଅପେକ୍ଷା ବହୁତ ନରମ ବି ହେଇଯାଇଛି। ତେବେ ଚାଲନ୍ତୁ ଆମେ ପରଠା ବନେଇବା ୟାର। ଏମିତି କିଛି ଅଟା ଆପଣମାନେ ହାତରେ ନିଅନ୍ତୁ ଆଉ ତାକୁ ଗୋଲ ଗୋଲ କରିକି ଏଇଭଳିଆ କରନ୍ତୁ। ତାପରେ ଏମିତି ଛୋଟ ଛୋଟ ବଲ୍ କରିକି ତାକୁ ଆପଣ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି, ସେଇଭଳିଆ ସେପ୍ ଦେଇ ଦିଅନ୍ତୁ। ମୁଁ ଏଠି ଟ୍ରାୟାଙ୍ଗଲ୍ ସେପ୍ରେ କରିଛି। ପ୍ରଥମେ ରୁଟି କରିବା ଭଳି କରନ୍ତୁ। ତାପରେ ସେଠି ଟିକେ ଘିଅ ହଉ କିମ୍ବା ଅଏଲ୍ ହଉ ଲଗେଇ ଦିଅନ୍ତୁ। ତାପରେ ତାକୁ ଫୋଲ୍ଡ କରନ୍ତୁ। ଘିଅ ଲଗାଇବା ଦ୍ୱାରା କ'ଣ ହୁଏ ନା, ପରାଠାଟି ଭଲସେ ଫୁଲେ ଆଉ ତା'ର ପରସ୍ତ ପରସ୍ତ ହେଇକି ଭଲସେ ପୁରା ବାହାରେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଭିଡ଼ିଓରେ ମୁଁ ଯେଉଁ ଭଳିଆ ଦେଖେଇଛି, ଆପଣମାନେ ସେଇଭଳିଆ ହିଁ ଅଏଲ୍ ଲଗେଇକି କିମ୍ବା ଘିଅ ଲଗେଇକି କରନ୍ତୁ। ପରଟାଟି ବହୁତ ଭଲସେ ଫୁଲିବ ଆଉ ନରମ ବି ବନିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି କୁଆଡ଼େ ଗଲାବେଳେ, ମାନେ ଟ୍ରାଭେଲିଂ କରିବା ବେଳେ କିଛି ଟିଫିନ୍ ବା ଖାଇବା ନେଇକି ଯିବେ, ମାନେ 2 ଦିନ ପାଇଁ ବୋଲି, ତ ତାହେଲେ ଇଏ ହେଉଛି ସବୁଠୁ ଭଲ ମାନେ ଖାଇବା ଜିନିଷଟେ। ଇଏ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ଆରାମସେ ରହିଯିବ। ଆଉ ଘିଅରେ ଯଦି ବନେଇବେ କି ଅଏଲ୍ ଟିକେ ଲଗେଇକି ବନେଇବେ ଭିତରେ, ତାହେଲେ ସେ ବହୁତ ବଢ଼ିଆ ରହିବ, ଜମାରୁ ବି ଖରାପ ହେବନି। 2 ଦିନ ପର୍ଯ୍ୟନ୍ତ ଆପଣମାନେ ଆରାମସେ ତାକୁ କ୍ୟାରି କରିପାରିବେ। କେତେଜଣ ଛୁଆ ଅଛନ୍ତି, ଯେଉଁମାନେ କି ବାନାନା ଖାଇବାକୁ ଆଦୌ ପସନ୍ଦ କରନ୍ତିନି, ତେବେ ବି ଆପଣମାନେ ବାନାନାକୁ ଏଇଭଳିଆ କରିକି ତାକୁ ପରାଠା ବନେଇକି ଦେଇଦେବେ। ଛୁଆମାନେ ବହୁତ ଭଲ ପାଇବେ ଖାଇବା ପାଇଁ। ଏଇଭଳିଆ କରିକି ଟିଫିନ୍ ବି ଦେଇଦେବେ, ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ପରଠାଟିକୁ ଭଲସେ ସେପ୍ ଦେଇକି ମୁଁ ବେଲି ନେଇଛି। ବର୍ତ୍ତମାନ ତାୱା ଗରମ କରିବା। ତାକୁ ବେଶୀ ଗରମ କରିବେ ନାହିଁ, ହାଲକା ଗରମ ହେଲେ ହିଁ ପରଠାଟି ତାକୁ ଦେଇଦେବେ। ନହେଲେ କ'ଣ ହେବ ନା, ତଳ ପଟୁ ପରଠା ପୋଡ଼ିଯିବ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ପରଠାର ସେପଟ ସାଇଡ଼ରୁ ଟିକେ ଟିକେ ବବଲ୍ସ ହେଲା ଭଳିଆ ଲାଗିଲା। ସେଇଥିପାଇଁ ମୁଁ ତାକୁ ଓଲଟ ପାଲଟ କରିକି ବର୍ତ୍ତମାନ ସେ ଫୁଲି ଗଲାଣି। ଏଇଭଳିଆ ଟିକେ ପିଠା ପାତିଆରେ ଆପଣମାନେ ଟିକେ ପ୍ରେସ୍ କରିନେବେ, ତାହେଲେ ପରଟାଟି ଭଲସେ ଫୁଲିଯିବ। ତାପରେ ଘିଅ ଦେଇଦେବେ, 2 ସାଇଡ଼ର ଘିଅ ଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ବନିଯାଇଛି। ମୁଁ ଏବେ ୟାକୁ ବାହାର କରିନେବି। ଦେଖନ୍ତୁ, ମୁଁ ଆଉ ଗୋଟେ ପରଠାକୁ ଠିକ୍ ସେଇଭଳିଆ ହିଁ କରିଛି। ଆପଣମାନେ ବି ନିଶ୍ଚିନ୍ତ ଭାବେ ଏହି ପ୍ରୋସେସ୍ରେ ଦିନେ ବନାନ୍ତୁ ଏହି ପରାଠାଟି, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଯାଇକି ଆପଣମାନେ ମୋର ସବୁ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।